ଶୁଭ ସକାଳ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ଆଜି ମୁଁ ତୁମମାନଙ୍କୁ ଦୁଇଟି କନିଆରି ଗଛର କାହାଣୀ ଶୁଣାଇବି। ଏହି ପ୍ରଥମ କନିଆରି ଗଛଟି ଲଗାଗଲା ଅଗଷ୍ଟ ମାସରେ, ତାପରେ ଦ୍ୱିତୀୟ କନିଆରି ଗଛଟି ଲଗାଗଲା ନଭେମ୍ବର ମାସରେ। ଯେତେବେଳେ ପ୍ରଥମ କନିଆରି ଗଛଟି ଲଗାଗଲା, ସେ ବୋଧହୁଏ ଜାଣିନଥିଲା ଯେ ତାକୁ ଦିନେ ବଡ଼ ହେବାକୁ ହେବ, ତା ଦେହରେ ଫୁଲ ଫୁଟିବ। ସେ ବୋଧେ ଜାଣିନଥିଲା। ତା ଦେହରେ ନୀତି ପାଣି ଦିଆହେଉଥିଲା, ସେ ସେଇ ଛୋଟକୁ ଛୋଟ ରହୁଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ କନିଆରି ଗଛଟି ଆସିଲା, ସେ ବି ଛୋଟ ଅବସ୍ଥାରେ ଆସିଥିଲା, କିନ୍ତୁ ସିଏ ତା'ର କ'ଣ କଲା ନା ଉପଯୁକ୍ତ ପରିମାଣରେ ପାଣି, ସୂର୍ଯ୍ୟ କିରଣ ଇତ୍ୟାଦି ପାଇ ସେ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସିଏ ଯେମିତି ବଢ଼ିଲା, ତାକୁ ଦେଖି ପ୍ରଥମ କନିଆରି ଗଛଟି ମଧ୍ୟ ବଢ଼ିବାକୁ ଲାଗିଲା। ତାପରେ ସେ ବୋଧେ ବି ସେଇ ପ୍ରଥମ କନିଆରି ଗଛଟି ବୋଧେ ଭୁଲି ଯାଇଥିଲା ସେ ବି ଫୁଲରେ ବିମଣ୍ଡିତ ହୋଇପାରିବ। ସେ ବୋଧେ ଭୁଲି ଯାଇଥିଲା, କିନ୍ତୁ ଏ ଯେତେବେଳେ ଦେଖିଲା ଦ୍ୱିତୀୟ କନିଆରି ଗଛଟିରେ ତିନୋଟି, ଦେଖନ୍ତୁ, ଦେଖ ପିଲାମାନେ, ତିନୋଟି ଫୁଲ ଯେତେବେଳେ ଫୁଟିଲା ସେ ଦେଖିଲା ଏବଂ ତା ଦେହରେ କଢ଼ ଯେମିତି ଆସିବାର ଦେଖିଲା, ପ୍ରଥମ କନିଆରି ଗଛଟି ଯିଏକି ନିଜ ସାମର୍ଥ୍ୟକୁ ଭୁଲି ଯାଇଥିଲା, ତା ଦେହରେ ମଧ୍ୟ ତିନୋଟି କଢ଼ ଆସିଲା। ଦେଖ ପିଲାମାନେ, ତିନୋଟି କଢ଼ ତା ଦେହରେ ଆସିଲା ଏବଂ ସେ ମଧ୍ୟ ଜାଣିଲା ସେ ବି ଫୁଲ ଫୁଟି ପାରିବ, ତା ଦେହରେ ଫୁଲ ଫୁଟି ପାରିବ, ଆଉ ସେ ମଧ୍ୟ ଫୁଲରେ ବିମଣ୍ଡିତ ହୋଇ ଦ୍ୱିତୀୟ କନିଆରି ଗଛଟି ଭଳି ଶୋଭା ପାଇପାରିବ। ପିଲାମାନେ, ଏହି କଥାଟି କହିବାର ତୁମମାନଙ୍କୁ ମୋର ଉଦ୍ଦେଶ୍ୟ ହେଲା, ଆମ ଆଗରେ ଖୁବ୍ ବଡ଼ ଦୁନିଆଟେ ପଡ଼ିଛି, ଆଉ ଆମେମାନେ ନିଜ ପରିଶ୍ରମ ଆଉ ନିଜ କର୍ମ ବଳରେ ନିଜକୁ ଆମେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ସହିତ ଦେଶ ମାତୃକାର ମଧ୍ୟ ସେବା କରିପାରିବା। ଏତିକିରେ ରହୁଛି। ତୁମମାନଙ୍କୁ ଧନ୍ୟବାଦ ଓ ଆଶୀର୍ବାଦ।